ଭଣ୍ଡାରୀ ପୋଖରୀ ବ୍ଲକ ଅଞ୍ଚଳରେ ପ୍ରତିବର୍ଷ ଅନେକ ପରିମାଣର ବାଦାମ ଚାଷ ହୋଇଥାଏ, କିନ୍ତୁ ଏ ବର୍ଷ ବିହନର ଅଭାବ ଦେଖାଦେଇଛି। ଭଣ୍ଡାରୀ ପୋଖରୀ ଦେଇ ଯାଇଥିବା ବୈତରଣୀ ନଦୀ କୂଳବର୍ତ୍ତୀ ବାଲି ପୋଖରୀ, ମାଳଦା, ସୋଳମ୍ପୁର, ନେରଡ଼ା, ଜୁଟୁଣା, କୁରିଗାଁ, ସୋଠଗାଁ ଓ ବନ୍ଦାଳ ମେଡ଼ିଆଳି ପଞ୍ଚାୟତର ଚାଷୀମାନେ ବାଦାମ ଚାଷ ଆରମ୍ଭ କରିଛନ୍ତି। ଭଣ୍ଡାରୀ ପୋଖରୀ ବ୍ଲକ କୃଷି ବିଭାଗ ପାଖରେ ଥିବା ତଥ୍ୟ ଅନୁଯାୟୀ ଚିରାଚରିତ ଭାବେ ଏହି ଭଣ୍ଡାରୀ ପୋଖରୀ ବ୍ଲକରେ ପ୍ରାୟ 850 ହେକ୍ଟର ଜମିରେ ପ୍ରତିବର୍ଷ ବାଦାମ ଚାଷ କରାଯାଇଥାଏ। ବାଦାମ ଚାଷ ଉପରେ ଆମେ ନିର୍ଭରଶୀଳ, ଆଉ ଗତ 5 ବର୍ଷ ହେଲା ଆମେ ବାଦାମ ଆଉ ଲଗେଇ ପାରୁନାହୁଁ ବିହନ ଅଭାବରୁ। ଆଉ ବାହାରୁ ବିହନ ବହୁତ ମୂଲ୍ୟରେ କିଣି ଆଣି ଲଗେଇବାକୁ ଆମେ ଅସକ୍ଷମ। ସେଥିପାଇଁ ଏ ଜମି ସବୁ ଏକର ଏକର ଜମି, ବହୁତ ଜମି ଆମର ଏଠି ସବୁ ପଡ଼ିଆ ପଡ଼ିଛି, ଗୋରୁ ଚରୁଛନ୍ତି। ବାଦାମ ଚାଷ ଆମର 2 ବର୍ଷ ହେଲା ବାଦାମ ଚାଷ ବନ୍ଦ ହୋଇଛି। ବାଦାମ ବିକିବାର ଅସୁବିଧା, ଆଉ ବିହନ ମିଳିବାର ଆମର ଅସୁବିଧା, ଆଉ ଗଭର୍ଣ୍ଣମେଣ୍ଟର କିଛି ପ୍ରୋତ୍ସାହନ ଆମ ପାଇଁ ନାହିଁ। ଯଦି ଗଭର୍ଣ୍ଣମେଣ୍ଟର କିଛି ପ୍ରୋତ୍ସାହନ ହୁଅନ୍ତା ଆମେ ବାଦାମ ଚାଷ କିଛି କରନ୍ତୁ। ଶୀତ ଦିନରେ ମାଟିର ବରତା ଥିବାବେଳେ ବାଦାମ ଗଛ ଭଲ ଫସଲ ହେବା ଲକ୍ଷ୍ୟରେ ବାଦାମ ଚାଷୀମାନେ ସରକାରୀ ବିହନକୁ ଅପେକ୍ଷା ନକରି ଖୋଲା ବଜାରରୁ ବିହନ କ୍ରୟ କରୁଛନ୍ତି। ସରକାର ବିହନ ଯୋଗାଇବାରେ ବିଳମ୍ବ କରୁଥିବାରୁ ଭଣ୍ଡାରୀ ପୋଖରୀର ଏହି ଅଞ୍ଚଳର ବାଦାମ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। 5 ବର୍ଷ ହେଲା ଆମେ ଚାଷ କରିପାରୁନୁ, ଆଉ ଏଇରକମ ପଡ଼ିଆ ପଡ଼ିକି ରହୁଛି, ସରକାର ସହାୟତା ଗୋଟେ କିଛି ରହୁନି, ଆଉ ଅଧିକା ଚଢ଼ା ରେଟ୍ରେ ଆମେ ପଦାରେ ଆଣୁଛୁ। ପଇସା ତ ବର୍ତ୍ତମାନ ଚାଷ କରିକି ତ କିଛି ଫସଲ ହେଉନି, ଆପଣ ତ ଦେଖୁଛନ୍ତି ଧାନ ଫାନ ବି ନାହିଁ, ଖାଲି ଗୋଟିଏ ଫସଲ ଉପରେ ଆମେ ଡିପେଣ୍ଡ କିଛି କରିପାରୁନୁ। ଯଦି ଆମେ ଚାହୁଁଛୁ ସରକାର ସହାୟତା କିଛି ଆମକୁ ସାହାଯ୍ୟ କରନ୍ତେ ତାହେଲେ ଆମେ ଉପକୃତ ହୁଅନ୍ତୁ। ବାଦାମର ଯେଉଁ ବିହନ ମିଳିବା କଥା ବ୍ଲକରେ ମାଗଣାରେ ସରକାର ଯୋଗାଉଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, ମୁଁ ବୁଝିପାରୁନି ଏ କୃଷି ବିଭାଗ କରୁଛି କ'ଣ। ଏଠି ଏଗ୍ରିକଲଚର ଡିପାର୍ଟମେଣ୍ଟ ପ୍ରତି ବର୍ଷ ଆଗରୁ ବାଦାମ ମଞ୍ଜି, ବାଦାମ ବିହନ ଯୋଗାଇ ଦେଉଥିଲା ବେଳେ ଏଇ କେତେ ବର୍ଷ ହେଲା ଏଗ୍ରିକଲଚର ଡିପାର୍ଟମେଣ୍ଟ ବାଦାମ ମଞ୍ଜି ଯୋଗାଇ ଦେଉନି ଚାଷୀମାନଙ୍କୁ। ତେଣୁ ଏଠିକାର ଚାଷୀମାନେ ବାହାରୁ ବାଦାମ ମଞ୍ଜି କିଣିକି ବାଦାମ ଚାଷ କରିବା ଇଏ ସମ୍ପୂର୍ଣ୍ଣ ଅସମ୍ଭବ ହୋଇପଡ଼ିଛି। ଚଳିତ ବର୍ଷ ବାଦାମ ବିହନ ଯୋଗାଣ ପାଇଁ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ଭଣ୍ଡାରୀ ପୋଖରୀ ବ୍ଲକ କୃଷି ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏନେଇ ଭଦ୍ରକ ଜିଲ୍ଲା କୃଷି କାର୍ଯ୍ୟାଳୟକୁ ଆମ ପ୍ରତିନିଧି ଯାଇଥିଲେ ମଧ୍ୟ ଅଧିକାରୀ ଉପସ୍ଥିତ ନଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।